କଳାହାଣ୍ଡି ଜିଲ୍ଲାରେ ପୁଣି ଲଜ୍ଜା ନର ରାକ୍ଷସ ଟପିଗଲେ ସମସ୍ତ ସୀମା ଆଉ ଦୁଷ୍କର୍ମ କରିବସିଲେ ଜଣେ ଦିବ୍ୟାଙ୍ଗ ଯୁବତୀକୁ ନିକଟରେ ଦିଲ୍ଲୀ ନିର୍ଭୟା ଦୁଷ୍କର୍ମରେ ଚାରି ଦୁଷ୍କର୍ମକାରୀଙ୍କୁ ଫାଶୀ ଦଣ୍ଡାଦେଶ ହେଲା ପରେ ମଧ୍ୟ ଚେତା ପଶୁନି ଦୁଷ୍କର୍ମକାରୀଙ୍କର ଆଉ ଦୁଷ୍କର୍ମ ପରେ ଦୁଷ୍କର୍ମ କରିବାକୁ ମଧ୍ୟ ପଛଉ ନାହାନ୍ତି ରାକ୍ଷସ ହଁ ଆଜ୍ଞା ଯୋଉ ପୀଡ଼ିତା ତ ହଉ ମୋ ଭଉଣୀ ସେ ତାକୁ ଆମ ଦୋକାନରୁ ସେ ଘରକୁ ଯାଉଥିଲା ତାକୁ ଅଧା ବାଟରେ ଆମର ପାଖ ପଡ଼ୋଶୀ ଘର ରାକେଶ ନାୟକ ସେ ତାକୁ ଜୋର ଜବରଦସ୍ତି ତା ମୋଟରସାଇକେଲରେ ଘରକୁ ଯିବା ଲାଗି କହିଲା ଆଉ ତାକୁ ଅନ୍ୟ ସ୍ଥାନକୁ ନେଇକି ତାକୁ ବହୁତ ପ୍ରକାର ଅତ୍ୟାଚାର ଓ ଦୁଷ୍କର୍ମ କରିଛି ସେଥିପାଇଁ ଆମେ ପ୍ରଶାସନ ତରଫରୁ ନ୍ୟାୟ ଚାହୁଁ ଆଉ ଯେଉଁ ଦୋଷୀକୁ ଉଚିତ ଦଣ୍ଡ ମିଳୁ ସେଥିପାଇଁ ଆମେ ପ୍ରଶାସନକୁ ଏସବୁ ଜିନିଷ ଜଣାଇଛୁ ଆଉ ଭବିଷ୍ୟତରେ ଆମ ପରିବାର କି ଆମର ଯେକୌଣସି ସମାଜର ଆମେ ହେଉଛୁ ଦଳିତ ସମାଜ ଲୋକ ଏସବୁ ଜିନିଷ ନ ହେବା କଥା କିନ୍ତୁ ଏ ଆମର ରାକେଶ ନାୟକ ଏସବୁ ସବୁ ଘଟେଇଛି ସେଥିପାଇଁ ଯଦି ଆମର ଏ ଦୋଷୀକୁ ଦଣ୍ଡ ନ ଦିଆଯାଏ ତାହେଲେ ଆମେ ରାଜରାସ୍ତାକୁ ଓହ୍ଲେଇବୁ ଆନ୍ଦୋଳନ କରିବୁ ଆମର ଚମାର ସମାଜର ଯେତେ ଆମେ କର୍ମକର୍ତ୍ତାମାନେ ଅଛୁ ଯେତେ ସଭାପତି ସେକ୍ରେଟାରୀ ଅନ୍ୟ ଷ୍ଟେଟ୍ ଲେଭେଲକୁ ଆମେ ଖବର କରିଦେଇଛୁ ସେମାନେ ସମସ୍ତେ ଆମ ପଛରେ ଲାଗିଛନ୍ତି ଏବଂ ସମସ୍ତେ କହୁଛନ୍ତି ଦୋଷୀକୁ ନିହାତି ଦଣ୍ଡ ମିଳିବ କଳାହାଣ୍ଡି ଜିଲ୍ଲା ଏମରାମପୁର ସହରର ମେନ୍ ରୋଡ୍ ମୋହନ ସତନାମୀଙ୍କ ଦିବ୍ୟାଙ୍ଗ ଭଉଣୀକୁ ପଡ଼ୋଶୀ ଘରର ଯୁବକ ରାକେଶ ନାୟକ ବୁଲି ଯିବାକୁ କହି ଜୋର ଜବରଦସ୍ତି ମୋଟରସାଇକେଲରେ ବସାଇ ଏକ ନିଛାଟିଆ ସ୍ଥାନକୁ ନେଇ ଦୁଷ୍କର୍ମ କରିଥିଲା ଏବଂ ପରେ ଯୁବତୀକୁ ଘଟଣା ସମ୍ପର୍କରେ କାହାକୁ ନ କହିବାକୁ ମଧ୍ୟ ଧମକ ଦେଇଥିଲା ହେଲେ ଯୁବତୀ ଜଣଙ୍କ ପରିବାରକୁ ଘଟଣା ସମ୍ପର୍କରେ ଜଣାଇବା ପରେ ଏନେଇ ପରିବାର ଲୋକେ ଥାନାରେ ଏତଲା ଦେଇଛନ୍ତି କେସ୍ ନମ୍ବର 20/2020ରେ ଏକ ମାମଲା ରୁଜୁ ହୋଇ ପୀଡ଼ିତାଙ୍କୁ ଡାକ୍ତରୀ ମାଇନା ପାଇଁ ପଠାଯାଇଛି କଳାହାଣ୍ଡିରୁ କିଶୋର କୁମାରଙ୍କ ସହ ସରୋଜ କୁମାର ସାହୁଙ୍କ ରିପୋର୍ଟ ନ୍ୟୁଜ୍ ଫର ଓଡ଼ିଶା